गो सेवारे युव आईनजीवी गाई गोरुं सेवा करी समाज पई पलटिंट प्रेरणार उत्स ढेंकानाल जिला कामाक्षनगर सहर अनंतपुर साहिर संजय कुमार मिश्र बांक भाई रूपे परिचित ए युव आईनजीवी एवं गो सेवारे निजक नियोजित करछंती। संजय निज जेजेबापा बापा द्वारा अनुप्राणित होते संजय तांको भाई प्रतिदिन निजक गोमाता सेवारे विनियोग करछंती अनेक समय पुरस्कृत करा ଗୋ ସେବାଟା ବର୍ତ୍ତମାନ ଲୀନ ହେଇଯାଇଛି, ଯାହାକି ଆମ ବବୁଲୁ ବାବୁ ତାକୁ ଉତ୍ଥାପନ ଏଇ ଦୁନିଆରୁ ଉତ୍ଥାପନ କରିବାକୁ ଯାଉଛନ୍ତି, ଯାହାକି କାମାହେନର ଆମର ବାଙ୍କ ବାବୁ ଓକିଲ ସେ ଗୋ ସେବା କରିକି ବହୁତ ଆନନ୍ଦିତ ପାଉଛନ୍ତି ଏବଂ ସେ ଏବଂ ତାଙ୍କର ପୂର୍ବ ପିଢ଼ି ତାଙ୍କ ବାପା ଜେଜେବାପା ଏବଂ ତାଙ୍କ ଜେଜେବାପାଙ୍କ ପୂର୍ବରୁ ଗୋ ସେବା ବର୍ତ୍ତମାନ ସୁଦ୍ଧା କରିଆସୁଛନ୍ତି। ତାଙ୍କର ପୈତୃକ ପରମ୍ପରା ଅର୍ଥାତ୍ ତାଙ୍କର ପୂର୍ବପୁରୁଷମାନେ ଯେଉଁ ଗୋ ସେବା କରୁଥିଲେ ସେଇ ଗୋ ସେବାକୁ ବର୍ତ୍ତମାନ ଆଧୁନିକ ସମାଜରେ ଆଧୁନିକ ସ୍ଥିତିରେ ଲୋକମାନେ ଯେତେବେଳେ ଆଧୁନିକତାକୁ ବେଶୀ ଭଲ ପାଉଛନ୍ତି ଆଉ ଏ ଗୋ ସେବାକୁ ଚାହୁଁନାହାନ୍ତି ସେତେବେଳେ ସେ ନିଜେ ଘରେ ବହୁତ ଗୁଡ଼ିଏ ଗୋମାତାଙ୍କୁ ରଖି ଆଉ ତାଙ୍କର ସେବା କରୁଛନ୍ତି। କେବଳ ଏକାକୀ ନୁହେଁ, ଉଭୟ ସ୍ୱାମୀ ସ୍ତ୍ରୀ ବାରମ୍ବାର ମାନେ ତାଙ୍କର ସେବାରେ ଏମିତି ନିୟୋଜିତ ଅଛନ୍ତି ଯେ ତାଙ୍କର ସେ ଯେଉଁ ଗୋଶାଳାଟି ସେଥିରେ ମଣିଷଟିଏ ମଧ୍ୟ ଶୋଇଯିବ। ମାନେ ଆଜିର ଆଧୁନିକ ସମାଜରେ ଆଉ ଯୁବକମାନେ ହୁଅନ୍ତୁ କି ଲୋକମାନଙ୍କୁ ହୁଅନ୍ତୁ ଆଉ ଘରେ ଗୁହାଳ ଦେଖିବାକୁ ମିଳୁନି କି ଗାଈ ଦେଖିବାକୁ ମିଳୁନି, ଏଭଳି ପରିପ୍ରେକ୍ଷୀରେ ସେ ଜଣେ ମାନେ ତାଙ୍କ ପରମ୍ପରାଙ୍କୁ ଅକ୍ଷୁଣ୍ଣ ରଖିଛନ୍ତି, ଗୋସେବା କରୁଛନ୍ତି, ପୁଣ୍ୟ ଅର୍ଜନ କରୁଛନ୍ତି। ଏଇଟା ଗୋଟେ ସମାଜ ପାଇଁ ଆମ ଯୁବପିଢ଼ି ପାଇଁ ଏଇଟା ଗୋଟେ ଆମ ପାଇଁ ଉତ୍ସାହିତର କଥା ଏବଂ ଆମେ ବି ତାଙ୍କୁ ଯାଇ ସହଯୋଗ କରିଥିଲୁ, ସେ ପୁଣ୍ୟ କାର୍ଯ୍ୟରେ ଆମେ ବି ସାମିଲ ହେଇଥିଲୁ। ଆଉ ଆଜିର ଯୁବପିଢ଼ିକୁ ବି ଆମେ ଆହ୍ୱାନ କରୁଛୁ, ଆସନ୍ତୁ ସମସ୍ତେ ଘରେ କମସେ କମ୍ ଗୋଟିଏ ଗାଈ ରଖିବା ଆଉ ନିଜେ ତାକୁ ସେବା କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।